कुचौरा दबिଯିବନି कुचौरा गोटिया कुचौरा दबियो ता ब्यास ହେଇଯିବ ନା ତଳେ ତଳେ କ'ଣ ବେଶ୍ ହେଇଯିବ କରିଥିବେ ନା ସେଗୁଡ଼ା ଚଉଡ଼ା କରି ଦବିବ ନା ବେଶ୍ ହେଇଯିବ କରିଥିବେ ସେଗୁଡ଼ା ବେଶ୍ କି ମିଠା ଭଳିଆ ଚାରିଟା ହେଇଯାଇଛି ଗୋଟେ 5ଟା ଆରମ୍ଭ ହେଉଛି ଏଇ ଗାଡ଼ି ଗୁଡ଼ା ଯେଉଁ 5 ତାଲା 10 ତାଲା 20 ତାଲା ହେଉଛି ଏଇ ଗାଡ଼ି ଗୁଡ଼ାରେ ମାଲ ଫାଲ ସବୁ ଚାଲିଛି ନା କାମ ଏଇ ମେସିନ୍ଟା ନା ଏଇଟା କେଣା କେନା କରୁଛି ଗ୍ରାଇଣ୍ଡ ମେସିନ୍ କେତେ ଜୋର ପାଣି ବାହାର କରୁଛି ଭଳ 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 ମେସିନ୍ଟା ଚାଲୁଛି ନା ଇଏ ମାଟିଟା ଖୋଳିକି ବାହାର କରୁଛି ନା ମାଟିଟା ଖୋଳିକି ବାହାର କରୁଛି